ପ୍ରକୃତିର ଆଭିମୁଖ୍ୟ ଦୁଇ ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 30 April 1980 ପ୍ରକାଶିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ପୂର୍ବଥର ଆଲୋଚିତ ହୋଇଥିଲା ପ୍ରକୃତିର ଏକ ଆଭିମୁଖ୍ୟ ରହିଛି ଆଭିମୁଖ୍ୟର ବର୍ଣ୍ଣନା ସହଜ ନୁହେଁ ମୋଟାମୋଟି ଭାବରେ ଏଥିପାଇଁ ଏକ ସହଜ ଅଭିବ୍ୟକ୍ତି ବ୍ୟବହାର କରାଯାଇପାରେ ଚେତନାର ପ୍ରଗତି ଜଡ଼ ଭିତରୁ ଦିନେ ଜୀବନର ସ୍ଫୁରଣ ହୋଇଥିଲା ଅବଶ୍ୟ ଜଡ଼ ଭିତରେ ଜୀବନ ଜଡ଼ିତ ଥିଲା ବୋଲି ତାହା ସମ୍ଭବ ହେଲା ଯେମିତି ବୀଜଟିଏ ଭିତରେ ନିହିତ ଥାଏ ସମଗ୍ର ବୃକ୍ଷର ପ୍ରତିଶ୍ରୁତି ଫୁରଣ ପରେ ଜୀବନ ଗୋଟିଏ ପର୍ଯ୍ୟାୟରେ ରହିନାହିଁ ବହୁ ପର୍ଯ୍ୟାୟ ସେ ଅତିକ୍ରମ କଲାଣି ପ୍ରତ୍ୟେକ ଆଗତ ପର୍ଯ୍ୟାୟର ସମ୍ଭାବନା ଗତ ପର୍ଯ୍ୟାୟ ଭିତରେ ନିହିତ ଥାଏ ଯେମିତି ଗତ ପର୍ଯ୍ୟାୟର ସମ୍ଭାବନା ବିଗତ ପର୍ଯ୍ୟାୟ ଭିତରେ ନିହିତ ଥିଲା ଜୀବନ ଯେଉଁ ପର୍ଯ୍ୟାୟରେ ଉପନୀତ ହୋଇଛି ସେହି ପର୍ଯ୍ୟାୟ ଭିତରେ ପୁଣି ନିହିତ ରହିଛି ଅନାଗତ ପର୍ଯ୍ୟାୟର ପ୍ରତିଶ୍ରୁତି ଗୋଟିଏ ପର୍ଯ୍ୟାୟରୁ ଅନ୍ୟ ଏକ ପର୍ଯ୍ୟାୟକୁ ଗତି ସହଜ ଓ ସାବଲୀଳ ଭାବରେ ହୋଇପାରେ ନାହିଁ ଯେମିତି ବୀଜଟିଏ ଭିତରେ ବୃକ୍ଷର ସତ୍ତା ସମ୍ବୃତ ରହିଥିଲେ ସୁଦ୍ଧା ତାର ସ୍ଫୁରଣ ତଥା ବର୍ଦ୍ଧନ ସକାଶେ ଆବଶ୍ୟକ ମାଟିର ଅକୁଣ୍ଠ ପୃଷ୍ଠପୋଷକତା ଆବଶ୍ୟକ ଆଲୋକର ଆଶୀର୍ବାଦ ଆବଶ୍ୟକ ପାଣି ଓ ପବନର ସମର୍ଥନ ସେହିପରି ଚେତନା ଏକ ପର୍ଯ୍ୟାୟରୁ ଅନ୍ୟ ଏକ ପର୍ଯ୍ୟାୟକୁ ଉନ୍ନୀତ ହେବା ସକାଶେ ପ୍ରୟୋଜନ ଅନେକ ଅନୁକୂଳ ସହାୟକ ଶକ୍ତି ଏ ପର୍ଯ୍ୟନ୍ତ ବୀଜଟିଏ ସହ ଗତିଶୀଳ ଚେତନାର ତୁଳନା ଠିକ୍ ଅଛି କିନ୍ତୁ ସାମଞ୍ଜସ୍ୟର ଶେଷ ଏହିଠାରେ ଅବସ୍ଥା ଅନୁକୂଳ ନହେଲେ ବୀଜଟିର ସମ୍ଭାବନା ମରିଯିବ ଚେତନା କ୍ଷେତ୍ରରେ ସେହିପରି ନୁହେଁ ପ୍ରତିକୂଳ ଅବସ୍ଥାରେ ତାର ସ୍ୱାଭାବିକ ଗତି ଓ ପ୍ରଗତି ବ୍ୟାହତ ହେବ ସିନା କିନ୍ତୁ ସେ ପରାଭବ ମାନିବ ନାହିଁ ସେ ବିଦ୍ରୋହୀ ହେବ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦୋହଲାଇ ଚହଲାଇ ଦେଇ ଯେକୌଣସି ମତେ ନିଜକୁ ପ୍ରକଟ କରିବ ହୋଇପାରେ ଯେଉଁ ମାର୍ଗରେ ସେ ଅଗ୍ରସର ହେବାକୁ ଚାହୁଁଥିଲା ସେ ମାର୍ଗ ସେ ପୂରାପୂରି ବାତିଲ କରିଦେବ ବାଛି ନେବ ଭିନ୍ନ ଏକ ମାର୍ଗ ଇତିହାସର ଘଟଣାବଳୀର ସୂକ୍ଷ୍ମ ବିଶ୍ଳେଷଣ ଦ୍ୱାରା ଏହି ତତ୍ତ୍ୱ ବୁଝିବା ସହଜ ହୋଇପାରେ ଦୃଷ୍ଟାନ୍ତ ଅନେକ ରହିଛି ସେଥିରୁ ଗୋଟିଏ ଏ ଆଲୋଚନାର ପରିସର ଭିତରକୁ ଅଣାଯାଉ ଖ୍ରୀଷ୍ଟପୂର୍ବ ଷଷ୍ଠ ଓ ପଞ୍ଚମ ଶତାବ୍ଦୀରେ ପାଶ୍ଚାତ୍ୟ ଭୂଖଣ୍ଡରେ ଏଥେନ୍ସ ଥିଲା ମହାସମୃଦ୍ଧ ନଗରୀ ବିଳାସ ବ୍ୟସନ ଲୁଣ୍ଠନ ଓ ଅହଙ୍ଗର ପ୍ରତିଯୋଗିତା ସାଙ୍ଗକୁ ଗୁଡ଼ିଏ ଅନ୍ଧବିଶ୍ୱାସ ତଥା ଅବୈଜ୍ଞାନିକ ଓ ଅଯୌକ୍ତିକ ବ୍ୟବସ୍ଥା ଯେତେବେଳେ ଗ୍ରୀକ୍ ସମାଜକୁ ସ୍ଥାଣୁ କରିଦେଇଛି ସେତିକିବେଳେ ମହାନ ଚିନ୍ତାବିତ୍ ଓ ଦାର୍ଶନିକ ସୋକ୍ରାଟିସ୍ଙ୍କ ଆବିର୍ଭାବ ଯୁବ ସମାଜକୁ ସ୍ୱାଧୀନ ଚିନ୍ତାରେ ଉଦ୍ବୁଦ୍ଧ କରିବା ସମାଜରେ ପ୍ରଚଳିତ ଅଥର୍ବ ମୂଲ୍ୟବୋଧର ଊର୍ଦ୍ଧ୍ୱକୁ ସେମାନଙ୍କୁ ବାଟ କଢ଼ାଇ ନେବା ଥିଲା ତାଙ୍କର ବ୍ରତ ସେତେବେଳର ଏଥେନ୍ସ ଘଟଣାବଳୀର ଯୋଗାଯୋଗରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଥିଲା ସେଠାକାର ସମାଜର ଚିନ୍ତାଧାରାର ଏକ ପ୍ରଗତିଶୀଳ ବିପ୍ଳବ ସାରା ପୃଥିବୀକୁ ପ୍ରଭାବିତ କରିଥାନ୍ତା ପ୍ରକୃତି ସେହିଭଳି ଏକ ସମ୍ଭାବନା ଭିତରେ ତା ନିଜସ୍ୱ ଆଭିମୁଖ୍ୟରେ ସ୍ୱାଭାବିକ ଚରିତାର୍ଥତା ଖୋଜୁଥିଲା କିନ୍ତୁ ପ୍ରତିବନ୍ଧକ ହେଲା ପ୍ରବଳ ସମାଜର ନେତାମାନେ ଯେ କେବଳ ରକ୍ଷଣଶୀଳ ଥିଲେ ତାହା ନୁହେଁ ସେମାନେ ଥିଲେ ନିର୍ମମ 501 ଜଣ ବିଚାରକଙ୍କ ଆଗରେ ସୋକ୍ରାଟିସ୍ଙ୍କର ହେଲା ବିଚାର ସୋକ୍ରାଟିସ୍ ନିଜ ସପକ୍ଷରେ ନିଜେ ଯୁକ୍ତି କଲେ ଅଭିଯୋଗ ଥିଲା ସେ ଯୁବ ସମାଜକୁ ବିପଥଗାମୀ କରୁଛନ୍ତି
ତାଙ୍କର ଶାଣିତ ଅଥଚ ଭଦ୍ର ଯୁକ୍ତି ଦ୍ୱାରା ସେ ପ୍ରତିପାଦିତ କଲେ ସେ ଅଭିଯୋଗ କେଡ଼େ ଭିତ୍ତିହୀନ। କିନ୍ତୁ ସମାଜର ସ୍ଥବିର ନେତୃତ୍ୱ ସକାଶେ ସେ ଥିଲେ ବିପଦଜନକ। ବିଚାରକ ମଣ୍ଡଳୀ 60 ଅଧିକ ଭୋଟରେ ତାଙ୍କ ବିପକ୍ଷରେ ରାୟ ଦେଲେ। ସେ ଦଣ୍ଡ ପାଇବା ପୂର୍ବରୁ ଅବଶ୍ୟ ତାଙ୍କୁ ଚେତାଇ ଦିଆଯାଇଥିଲା। ସମାଜରେ ନିରୀହ ଭାବରେ ବସବାସ କଲେ ତାଙ୍କର କୌଣସି ବିପଦ ହେବ ନାହିଁ। କିନ୍ତୁ ସେ ସେଭଳି ସର୍ତ୍ତ ପ୍ରତ୍ୟାଖ୍ୟାନ କଲେ। ବିତ୍ତ ଏବଂ ମୂଲ୍ୟହୀନ ଯଶ ଗୋଟାଇବାରେ ବ୍ୟସ୍ତ ଏହି ଭ୍ରାନ୍ତ ସମାଜ ବିରୁଦ୍ଧରେ ମୁଁ ଯୁବ ସମାଜକୁ ଜରୁର ଚେତାଇ ଚାଲିବି। ଜ୍ଞାନ ଓ ସତ୍ୟର ସନ୍ଧାନରେ ବ୍ରତୀନ ହୋଇ କାହିଁକି ସେମାନେ ଅଜ୍ଞାନର ପଦାଙ୍କ ଅନୁସରଣ କରି ଚାଲିବେ। ଏହା ଥିଲା ତାଙ୍କର ଘୋଷଣା। ଅତଏବ ତାଙ୍କୁ ଦଣ୍ଡ ପାଇବାକୁ ହିଁ ହେଲା। ତେବେ ସେଭଳି ଅପରାଧ ସକାଶେ ସେତେବେଳର ଆଇନରେ 2 ବ୍ୟବସ୍ଥା ଥିଲା, ଜୋରିମାନା ନହେଲେ ପ୍ରାଣଦଣ୍ଡ। ସୋକ୍ରେଟିସ୍ଙ୍କ ଉପରେ ଜୋରିମାନା ଧାର୍ଯ୍ୟ କରିପାରିଥାନ୍ତେ ବିଚାରକ ବର୍ଗ, କିନ୍ତୁ ସେଥିରେ ସମାଜପତିମାନଙ୍କ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ତାଙ୍କୁ ପ୍ରାଣଦଣ୍ଡ ହିଁ ଦିଆଗଲା। ସେ ନିଜେ ହେମଲକ୍ ବିଷ ପାନ କରି ଜୀବନ ବିସର୍ଜନ ଦେଲେ। ଶିଷ୍ୟ ପରିବୃତ ହୋଇ ଯେତେବେଳେ ସେ ବିଷପାତ୍ର ମୁହଁ ପାଖକୁ ନେଲେ ସେତେବେଳେ ଶିଷ୍ୟମାନେ କାନ୍ଦିଲେ। ଶାନ୍ତ କଣ୍ଠରେ ସୋକ୍ରେଟିସ୍ ସେମାନଙ୍କୁ କହିଲେ, ଜୀବନ ଭଲ କି ମୃତ୍ୟୁ ଭଲ ସେ କଥା କିଏ କହିପାରିବ, ଏକମାତ୍ର ଭଗବାନ ସିନା ତାହା ଜାଣନ୍ତି। ସୋକ୍ରେଟିସ୍ଙ୍କ ଜୀବନବସାନ ପ୍ରକୃତିର ସ୍ୱାଭାବିକ କର୍ମଧାରା ଉପରେ ମଣିଷର କୁଠାରାଘାତ ସଦୃଶ ହେଲା। ଯେଉଁ ନୂତନ ଚିନ୍ତା ବିପ୍ଳବ ଦ୍ୱାରା ପ୍ରକୃତି ଚେତନାରେ ଯୁଗାନ୍ତର ଆଣିବାକୁ ଚାହୁଁଥିଲା ତାହାକୁ ପ୍ରତିହତ କଲା ଅନ୍ଧକାରାଚ୍ଛନ୍ନ ସମାଜ। ପ୍ରକୃତି ତାର ପଦ୍ଧତି ବଦଳାଇ ଦେଲା। ସେ ପରିବର୍ତ୍ତିତ ଆଭିମୁଖ୍ୟର ଅଭିବ୍ୟକ୍ତି ଘଟିଲା ବେଶ କିଛି ଦିନ ପରେ। ସୋକ୍ରେଟିସ୍ଙ୍କ ଶିଷ୍ୟ ପ୍ଲେଟୋ, ପ୍ଲେଟୋଙ୍କ ଶିଷ୍ୟ ଆରିଷ୍ଟୋଟଲ, ଘଟଣାଚକ୍ରରେ ଆରିଷ୍ଟୋଟଲ ବନିଲେ ମ୍ୟାସିଡେନ୍ର ରାଜପୁତ୍ର ଆଲେକ୍ଜାଣ୍ଡରଙ୍କ ଶିକ୍ଷକ। ଆଲେକ୍ଜାଣ୍ଡରଙ୍କ ଭିତରେ ସେ ସଞ୍ଚାର କରିଥିଲେ ବିଶ୍ୱ ଏକତାର ଆଦର୍ଶ। ସେ ସାଧାରଣ ଶିକ୍ଷକ ନଥିଲେ, ସେ ଥିଲେ ଏକ ବିଶେଷ ଶକ୍ତିର ମାନସ ଉତ୍ତରାଧିକାରୀ। ସଭ୍ୟତାକୁ ଯେଉଁ ଭଦ୍ର ମାର୍ଗରେ ପ୍ରକୃତି ଅଗ୍ରସର କରାଇ ନେବାକୁ ଉଦ୍ୟମ କରୁଥିଲା ତାହା ଯେତେବେଳେ ନ ହେଲା, ସେ କ୍ରୁର ମାର୍ଗରେ ଯେତିକି ଅଗ୍ରଗତି ସମ୍ଭବ ତାହା କରିବାରେ ମନୋନିବେଶ କଲା। ସେତେବେଳର ପରିପ୍ରେକ୍ଷୀରେ ଜାତି ଜାତି ଭିତରେ ସମ୍ମିଳନୀ ସହଯୋଗର ପ୍ରଶ୍ନ ନଥିଲା। ଦେଶ ଦେଶକୁ ଏକ କରିବାକୁ ହେଲେ ଯୁଦ୍ଧ ହିଁ ଥିଲା ଏକମାତ୍ର ମାଧ୍ୟମ। ପୃଥିବୀକୁ ଏକ ଶାସନ ଭିତରକୁ ଆଣିବାର ସ୍ୱପ୍ନରେ ଉଦ୍ବୁଦ୍ଧ ହୋଇ ଆଲେକ୍ଜାଣ୍ଡର ଦିଗ୍ବିଜୟ ଅଭିଯାନରେ ବାହାରିଲେ। କୁହାଯାଏ ଏକ ପରେ ଏକ ଭୂଖଣ୍ଡ ଜିଣି ଯେତେବେଳେ ସେ ହଠାତ୍ ଦେଖିଲେ ଆଗରେ ସମୁଦ୍ର, ଜୟ କଲା ଭଳି ଆଉ ଦେଶ ନାହିଁ, ସେ କାନ୍ଦି ପକାଇଲେ। କହିବା ବାହୁଲ୍ୟ, ଆଲେକ୍ଜାଣ୍ଡରଙ୍କୁ ପ୍ରକୃତି ତାର ଏକ ନିର୍ଦ୍ଦିଷ୍ଟ ଆଦର୍ଶର ରୂପାୟନ ଦିଗରେ ବ୍ୟବହାର କରୁଥିଲା ଯନ୍ତ୍ର ଭାବରେ। ଆଲେକ୍ଜାଣ୍ଡର ସଚେତନ ଭାବରେ କେତେ ଦୂର ଆଦର୍ଶବାଦୀ ଥିଲେ ସେ କଥା କହିହେବ ନାହିଁ। ତେବେ ତାଙ୍କ ଭିତରେ ଯେତେ ବିକଳ ଭାବରେ ହେଲେ ବି କୌଣସି ପ୍ରବଳ ପ୍ରେରଣା ଯେ କାମ କରୁଥିଲା ଏଥିରେ ସନ୍ଦେହ ନାହିଁ। ସେହି ପ୍ରେରଣାର ଚାପରେ ସେ ଅଧା ପାଗଳିଆ ହୋଇଯାଇଥିଲେ, ନିଜକୁ ଦେବତା ବୋଲି ଭାବିବାକୁ ଆରମ୍ଭ କରିଦେଇଥିଲେ। ତାହା ଥିଲା ଗୋଟିଏ ଅପରିଣତ ଆଧାରକୁ ପ୍ରକୃତି ଏକ ବିଶେଷ କାମରେ ମାଧ୍ୟମ ରୂପେ ଉପଯୋଗ କରିବାର ଫଳ। ପ୍ରକୃତି କେତେ ସ୍ପଷ୍ଟ କେତେ ଅସ୍ପଷ୍ଟ ଭାବରେ ବୁଝାଇବାକୁ ଚେଷ୍ଟା କରୁଛି ଯେ ଏବେ ଅନ୍ତତଃ ସମୟ ଆସିଛି
ଯେତେବେଳେ ମାନବଜାତି ଏକତା ଉପଲବ୍ଧି କରିବା ଚାହେଁ। ଆଜି ପୃଥିବୀରେ ଅଧିକାଂଶ ସମସ୍ୟା ଏଭଳି ରୂପ ନେଉଛି ଯାହାକୁ ଆଞ୍ଚଳିକ ଭିତ୍ତିରେ ସମାଧାନ କରିବା ସମ୍ଭବ ନୁହେଁ। ସମାଧାନ ନ କରିବି ଉପାୟ ନାହିଁ। ସମାଧାନ ନ କରିବା ଅର୍ଥ ସେସବୁ ସମସ୍ୟାର ଗ୍ରାସରେ ପୁରା ମାନବିକତାର ବିଲୟ।